ବନସ୍ତେ ଡାକିଲା ଗଜ ଆରେ ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜରେ ହୁଅ ଖାଲି ସଜବାଜ ବଉଳାଲ ମକରଲ ବଉଳାଲ ହୁଅ ଖାଲି ସଜବାଜ। ସେଠୁ ବନସ୍ତେ ଡାକିଲା ଗଜ ବନସ୍ତେ ଯେତେବେଳେ ଗଜ ଡାକିଲା ତମେ କେହି ଶୁଣିଥିଲେ? ଗଜ ଡାକିଲା ଗର୍ଜନ କରିକି ଡାକିଲା। ଯାହା ଲେଖା ହେଇଛି ସେଟା ଲେଖା ହେଇଛି। ୟା ପରେ କ'ଣ ଆଉ ଯେତେବେଳେ ରଜ ହେଉଛି ଠିକ୍ ରଜ ଟାଇମ୍ର ବନସ୍ତରେ ଗଜ ଡାକୁଛି? ଡାକୁଥିବ ନା ଗଜ। ଯାହା ଲେଖା ହେଇଛି ତମେ ଗାଇ ଯାଉଛ। ସେ ଲାଇନ୍ଟା ଲେଖା ହେଇଛି ସେଇଟା ଗାଇ ଯାଉଛ। ତାପରେ କ'ଣ ବରଷକେ ଥରେ ଆସିଛି ରଜ। ବରଷକେ ଥରେ ଆସିଛି ରଜ। ତମେ କ'ଣ ଚାହୁଁଥିଲ ରଜଟା କ'ଣ ବର୍ଷକର 2-4 କାଟ ହେବ? ସଜବାଜ ହେବ, ସଜବାଜ ଦୋଳି ଖେଳିବ, ପୋଡ଼ ପିଠା ଖାଇବ, ବୁଲିବ, ଏଇଟା ନା? ହଁ 2-4 କାଟ ଆସିବା ଦରକାର। ବର୍ଷକେ ଥରେ ଆସୁଛି ତାହେଲେ 2-4 କାଟ ଆସିବାଟା ଭଲ ନା? ସଜବାଜ ହେବ, ପୋଡ଼ ପିଠା ଖାଇବ, ମଜା କରିବ। ହେଲା ସେ ଯେଉଁ ଲାଇନ୍ ଗୁଡ଼ାକ ଅଲଗା କିଛି ଆଉ ଚେଞ୍ଜ କଲେ କେମିତି ହୁଅନ୍ତା? ନା ଆଉ ଭଲ ନୁହେଁ, ଆଉ ଲେଖି ହେବନି କିଛି। ହେଲା ତାପରେ ଦେଖା ହେଇଛି କ'ଣ ରଜ ଦୋଳି କଟ ରଜ ଦୋଳି କଟ ଆରେ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟରେ ଦିଶେ ଖାଲି ଛଟ ମଟ ବଉଳାଲ ମକରଲ ଚାଲିଲା ତ ଦୋଳି ଖେଳ ଚାଲିଛି, ଗୀତ ଚାଲିଛି। ଏ ରଜ ଦୋଳି ଯଦି କେଁ କଟ କି କଟ ମଟ ସେତେବେଳେ ସେ ଟାଇମ୍ର ସମସ୍ୟା ଖରାପ ଥିଲା, ବିଜ୍ଞାନ ଆଡ଼ଭାନ୍ସ କରିନଥିଲା, ନହେଲେ କେଁ କଟ କଟମଟ ହେଉଥିଲା ସେଇ ଗୀତ ଅନୁସାରେ। ତମେ ଏବେ କେଁ କଟ କଟମଟ ଗାଇବ? କେଁ କଟ କାହିଁକି ହେବ ନା କଟମଟ କାହିଁକି ହେବ? ଗିରିଶି ମୁଁ ବୋଲି ଲଗେଇ ଦଉନ। ଏକା ଥରେ କେଁ କଟ କଟମଟ ବନ୍ଦ। ତାପରେ କ'ଣ ଲାଇନ୍ଟା ଲେଖା ହେଇଥିଲା? ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶେ ଖାଲି ଝଟମଟ। ସେତେବେଳେ ନା ସୁନାର ରେଟ୍ ଟିକେ କମ୍ ଥିଲା। ସେ ମୁକୁଟ ପିନ୍ଧଉଛି, ସୁନାର ମୁକୁଟ କ'ଣ ପିନ୍ଧିବ ତା ଭାଇକି? ହୀରାର ମୁକୁଟ ପିନ୍ଧେଇଦେବ ସେତେବେଳେ ସମୟ ଥିଲା, ଯାହା ଥିଲା। କାହିଁକିନା ସୁନା ରେଟ୍ ସେତେବେଳେ ଟିକେ କମ୍ ଥିଲା, ପିନ୍ଧେଇ ପାରିବାର କାପାସିଟି ଅଛି ହୀରାର ମୁକୁଟ। ଏବେକାର ଯେଉଁ ସୁନାର ଦର ବଢ଼ିଲାଣି, ଯେଉଁ ଅବସ୍ଥା, ସୁନାର ପାତୁଆ ପିନ୍ଧିବା ତ ଦୂରର କଥା ତା ଭାଇକି। ଯଦି ଇମିଟେସନ୍ ମୁକୁଟ ଆଣିକି ପିନ୍ଧାଏ, ଜାଣିଲ, ସୁନାର ଝାଳ ମୁକୁଟ ଯଦି ଆଣିକି ପିନ୍ଧାଏ ତଥାପି ପିନ୍ଧେଇ ପାରିବାର କାପାସିଟି ନାହିଁ। ଜାଣିଲ, ସେ ଲାଇନ୍ ଗୁଡ଼ାକ ସବୁ କାଟ। ଏବେ ନୂଆ ଲାଇନ୍ କିଛି ରଜ ବିଷୟରେ ଆରମ୍ଭ କର, ବୁଝିଲେ? ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ବଉଳଲ ମକରଲ ବଉଳଲ। ଆଚ୍ଛା ତ ଖାଲି ତ ବଉଳକୁ କହୁଛ, ଅଲଗା କାହାରି କିଛି କହୁନ? ରଜ କର, ଖୁସିବାସ କର। ଏ ଲାଇନ୍କି ନେଇକି ମୁଁ କୌଣସି ଆକ୍ଷେପ କରି କହିନି, ଏଇଟା ଗୋଟେ ମନୋରଞ୍ଜନ ଜୋକ୍ ପାଇଁ କୁହାଯାଇଛି। ହାପି ରଜ ପାଳନ କର। ଆମ ଓଡ଼ିଶାର ଏକ ପରମ୍ପରା ଯେଉଁଟାକି ଆମେ ଭୁଲିବା ନାହିଁ। ଏବେ ଲାଷ୍ଟ ଏ ଦେଖ ପୋଡ଼ ପିଠା ଖାଇବା ଷ୍ଟାର୍ଟ କରୁଛି। ରଜ ଆସୁଛି, ପୋଡ଼ ପିଠା ଷ୍ଟାର୍ଟ। ଦେଖ ପୋଡ଼ ପିଠା ଆମ ରଜ ପରମ୍ପରା, ଆମ ଓଡ଼ିଆର ପରମ୍ପରା ରଜ ପୁରା। ବାସ୍ ପୋଡ଼ ପିଠା ଖାଉଛି, ରହୁଛି। ରଜ ଦୋଳି କଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ନା